What's your problem? Sir. Oi, sir. ମୁଁ ଆଖି ସାମ୍ନାରେ ରଘୁଶଙ୍କର ମର୍ଡର ହେଇ ତାକୁ ଟେକ୍ ଆଉଟ୍ ଲୋକ ମାନେ ବମ୍ ପକେଇ ମାରିଥିଲେ କିନ୍ତୁ ଗୋଲଗୁଜା ଇନ୍ସପେକ୍ଟର ତାକୁ ତୁମ ଜାଣ କରି ଫାଇଟାକୁ ଟେଷ୍ଟ କରିଥିଲେ ରଘୁଶଙ୍କ ସହିତ ତମ ସମ୍ପର୍କ କ'ଣ? ଗୋଟିଏ ମଣିଷ ସହିତ ଆଉ ଗୋଟେ ମଣିଷ ସହିତ ତାମାନେ ସେ ଲୋକଟା ତୁମ ରିଜଲ୍ଟ ନେଇନି। ଆଚ୍ଛା ଟେକାକୁ ରେଷ୍ଟ କରିନି ତାହେଲେ ତ ଜାଣ କାହାକୁ ଆରେଷ୍ଟ କରିବା ସେ ଜଣା ଦେଲେ ମିଷ୍ଟର ମୁଁ ଆକାଶ କରିବି ଆଉ ଏମିତି ସାଙ୍ଗ କଣ। ଆଚ୍ଛା ମିଷ୍ଟର ଆକାଶ ବର୍ତ୍ତମାନ ତୁମରି କଥା ଉପରେ ଭରସା ରଖି এই কেসর রিইনভেস্টিগেশন করে কিন্তু তুমি আই উইটনেস ভাবে বলতে বয়ান দেবো তো সেই নিশ্চিত কিন্তু মোর আপনাকে গোটে কথা এই কেসর রিইনভেস্টিগেশন দায়িত্ব কলকাতা থানা ইন্সপেক্টর দ্বারা ন করে ଆଉ ଦେଖ ତୁମେ ଖାଲି କହିଦେଲେ ତ ହବନି ମୋ ପାଇଁ ବି କେତେ ଗୁଡ଼ିଏ ଲିମିଟେସନ୍ ଅଛି। ମୁଁ ପ୍ରଥମେ କେସ୍ଟା ଷ୍ଟଡି କରି ତାପରେ ମୋ ସୁପିରିୟର ଅଫିସରଙ୍କ ପରାମର୍ଶ କଲା ପରେ ତାହା ଚେକ୍ ଦେବି। ରଖି ସାର୍ ଆମ ନିରାଶ କରିବେନି ସାର୍ ଆମେ ବହୁତ ଆଶା ନେଇ ଆସିଛୁ। ହଁ ମୋ ଉପରେ ଭରସା ମୋ ଦ୍ୱାରା ଯାହା ସମ୍ଭବ ଇଚ୍ଛା କରି ଥ୍ୟାଙ୍କ ୟୁ ସାର୍।